ଆଜି ଗୋଟେ ବହୁତ ସୁନ୍ଦର ବିଷୟ ଉପରେ ଆମେମାନେ ଯାଉଛେ ଆଗକୁ ବଢ଼ିବା ପାଇଁ, ଯେଉଁଟାକି ନାରୀ ଶକ୍ତି। ନାରୀ ଶକ୍ତି ଯେତେବେଳେ ମନକୁ ଆସେ ସେତେବେଳେ ପ୍ରଥମେ ମାଆ ହିଁ ମନେ ପଡ଼େ, ଯେ ମାତୃଶକ୍ତିଟା ହିଁ ନାରୀ ଶକ୍ତି ବୋଲି ଜାଣିବାକୁ ପଡ଼ିବ। ଏଇ ଯେଉଁ ଗୋଟେ ପ୍ରାଧାନ୍ୟତା ଦେଇଛନ୍ତି ନାରୀ ଶକ୍ତି ଉପରେ, ସେଥିପାଇଁ ଅର୍ଗସ୍କୁ ତ ମୁଁ ନିହାତି ଭାବରେ ଧନ୍ୟବାଦ ଦେବି। Argos, Nari Shakti Unlimited, Season 3। जदि आपण को आम भिडी भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।